Welcome every viewers. Today's topic ଦଶମ ଶ୍ରେଣୀର MCQ TVW କେମିତି ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଲାଇଫ୍ ସାଇନ୍ସର ଆଜିର ଟପିକ୍ ହେଉଛି ଲାଇଫ୍ ସାଇନ୍ସର TVW MCQ କେମିତି ଡାଉନଲୋଡ୍ କରିପାରିବେ ନିଜ ମୋବାଇଲରେ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ପ୍ରଥମେ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଡେସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଲିଙ୍କକୁ ଜଏନ୍ ହୁଅନ୍ତୁ ଓ ସେଥିରେ ଆପଣମାନଙ୍କୁ ମିଳିଯିବ ଅନଲାଇନ୍ ଷ୍ଟଡି ପ୍ରୋଗ୍ରେସର MCQ TVWର MCQ ଆପଣମାନଙ୍କୁ ପ୍ରୋଭାଇଡ୍ କରିବୁ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଲା ପରେ ସେଥିରେ ଆପଣମାନଙ୍କୁ ସମସ୍ତ ପ୍ରକାର ଫାଇଲ୍ ଆସିଯିବ, PDF ଫାଇଲ୍। ସେହି ଫାଇଲ୍ ଉପରେ କ୍ଲିକ୍ କରିବେ ଓ ଡାଉନଲୋଡ୍ କରି ଆପଣଙ୍କ ମୋବାଇଲରେ ସେଭ୍ କରିପାରିବେ। Thanks for watching this video.